ମାସକୁ 20,000 କମାନ୍ତୁ କି 2 ଲକ୍ଷ, ଶେଷରେ ସବୁ ଖର୍ଚ୍ଚ ହୋଇଯାଉଛି। କେବେ ଭାବିଛନ୍ତି କି ଟଙ୍କା ଗଲା କୁଆଡ଼େ? ମନେ ରଖନ୍ତୁ, ସମସ୍ୟା ଆପଣଙ୍କ ପରିଶ୍ରମରେ ନୁହେଁ, ଆପଣଙ୍କ ମନି ମାଇଣ୍ଡସେଟ୍ରେ ଅଛି। ଆଜିର ଭିଡିଓରେ ମୁଁ ଏକ ଏମିତି ସିକ୍ରେଟ ଫର୍ମୁଲା କହିବି, ଯାହା ଶୁଣିଲେ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ଆପଣ କେବେ ନୋଟିସ୍ କରିଛନ୍ତି, ଆମେ ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଖଟୁଛୁ, କିନ୍ତୁ ମାସ ଶେଷରେ ଯେତେବେଳେ ବ୍ୟାଙ୍କ ବାଲାନ୍ସ ଚେକ୍ କରୁ, ସେଠି କିଛି ନଥାଏ। ଲାଗେ ଯେମିତି କେହି ଜଣେ ଆମ ପକେଟରୁ ଟଙ୍କା ଚୋରି କରି ନେଉଛି। ଆପଣଙ୍କୁ ଲାଗୁଥିବ, ମୁଁ କଣ ଏମିତି କିଛି ଭୁଲ କରୁଛି କି? ଆଜିର ଏହି ଭିଡିଓରେ ଆମେ କେବଳ ଟଙ୍କା ବିଷୟରେ କହିବାନି, ଆମେ ଆମର ଆର୍ଥିକ ମାଇଣ୍ଡସେଟ୍ର ସଫ୍ଟୱେରକୁ ଅପଡେଟ୍ କରିବା। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ କେଉଁ ଚାରିଟି ଭୁଲ ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ପାଇବାରେ ଅଟକାଉଛି। ଆଉ ହଁ, ଭିଡିଓ ଶେଷରେ ମୁଁ ଗୋଟିଏ ଏମିତି ମ୍ୟାଜିକ୍ ମ୍ୟାଥ୍ ଟ୍ରିକ୍ କହିବି, ଯାହାକୁ ଯଦି ଆପଣ ଆଜିଠାରୁ ଆପ୍ଲାଏ କରିବେ, ତାହେଲେ 5 ବର୍ଷ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଅଲଗା ଦେଖାଯିବ। ମୁଁ ଜାଣିଛି ଆପଣ ଜାଣିବାକୁ ଚାହୁଁଛନ୍ତି ସେଇଟା କଣ, କିନ୍ତୁ ତାହା ଜାଣିବା ପାଇଁ ଆଗେ ଏଇ ଚାରିଟି ମୂଳଦୁଆ ବୁଝିବାକୁ ପଡ଼ିବ। ଆପଣଙ୍କ ପ୍ରମୋସନ ହେଲା କିମ୍ବା ପଇସା ଅଧିକ ପାଇଲେ ଆପଣ କଣ କରନ୍ତି? ତୁରନ୍ତ ଗୋଟେ ମହଙ୍ଗା ଫୋନ କିମ୍ବା ଗାଡ଼ି କିଣି ଆଣୁଛନ୍ତି। ଇଏ କଣ? ଏହାକୁ ହିଁ କହନ୍ତି ଲାଇଫ ଷ୍ଟାଇଲ କ୍ରିପ୍। ଆମର ଇନକମ୍ ଯେମିତି ବଢ଼େ, ଆମେ ଖର୍ଚ୍ଚକୁ ମଧ୍ୟ ସେମିତି ବଢ଼େଇ ଦେଉ। ଆମେ ଅନ୍ୟକୁ ଦେଖାଇବା ପାଇଁ ହିଁ ଖର୍ଚ୍ଚ କରୁଛୁ। ମନେ ରଖନ୍ତୁ, ଧନୀ ହେବା ଅଲଗା ଏବଂ ଧନୀ ଦେଖାଯିବା ଅଲଗା। ଆମ ଓଡ଼ିଆ ପରିବାରରେ କୁହନ୍ତି, ଟଙ୍କା ସୁରକ୍ଷିତ ରଖ, କେବଳ ଏଫଡି କର। ଏଫଡି ଖରାପ ନୁହେଁ, କିନ୍ତୁ ଇନଫ୍ଲେସନ କଥା କେବେ ଭାବିଛନ୍ତି କି? ଇନଫ୍ଲେସନ ହେଉଛି ଆପଣଙ୍କ ପକେଟରୁ ଟଙ୍କା ଚୋରି କରୁଥିବା ଏକ ସାଇଲେଣ୍ଟ ଚୋର। ଆପଣ ଭାବନ୍ତି ଆପଣଙ୍କ ଟଙ୍କା ବ୍ୟାଙ୍କରେ ସୁରକ୍ଷିତ ଅଛି, କିନ୍ତୁ ପ୍ରତିବର୍ଷ ବଜାରରେ ଜିନିଷର ଦାମ ବଢୁଥିବାରୁ ଆପଣଙ୍କ ଟଙ୍କାର କିଣିବା କ୍ଷମତା କମିଯାଏ। କଳ୍ପନା କରନ୍ତୁ, ଆଜିଠାରୁ 10 ବର୍ଷ ତଳେ ଆପଣ ବଜାରକୁ 500 ଟଙ୍କା ନେଇ ଯାଉଥିଲେ ଏବଂ ସେହି 500 ଟଙ୍କାରେ ଆପଣଙ୍କ ପୁରା ମାସର ପରିବା ଆସି ଯାଉଥିଲା। କିନ୍ତୁ ଆଜି ସେହି 500 ଟଙ୍କାରେ କେବଳ ଗୋଟିଏ ବ୍ୟାଗ ପରିବା ମିଳୁଛି। ଟଙ୍କା ସେହି 500 ହିଁ ରହିଲା, କିନ୍ତୁ ବସ୍ତୁର ଦାମ ବଢିଗଲା। ଏହାକୁ ହିଁ କହନ୍ତି ଇନଫ୍ଲେସନ। ଆପଣ ଟଙ୍କାକୁ ଘର କୋଣରେ ଲୁଚାଇ ରଖନ୍ତୁ କିମ୍ବା ବ୍ୟାଙ୍କରେ ଜମା କରି ରଖନ୍ତୁ, ଇନଫ୍ଲେସନ ଆପଣଙ୍କ ଅଜାଣତରେ ସେହି ଟଙ୍କାର ମୂଲ୍ୟକୁ ପ୍ରତି ବର୍ଷ କମାଇ ଚାଲିଛି। ତେଣୁ ସୁରକ୍ଷା ନାଁରେ କେବଳ ସଞ୍ଚୟ କରିବା ବନ୍ଦ କରନ୍ତୁ ଏବଂ ଇନଫ୍ଲେସନକୁ ହରାଇବା ପାଇଁ ବୁଦ୍ଧିଆର ନିବେଶ ଶିଖନ୍ତୁ। ଯଦି ଆପଣ ଟଙ୍କାକୁ ବଢାଇବାକୁ ଡରୁଛନ୍ତି, ତାହେଲେ ଆପଣ ରିସ୍କ ନେଉନାହାନ୍ତି, ଆପଣ କେବଳ ଟଙ୍କାର ମୂଲ୍ୟ କମାଉଛନ୍ତି। କଳ୍ପନା କରନ୍ତୁ, ଆଜି ହଠାତ୍ ଘରେ କାହାର ଦେହ ଅସୁସ୍ଥ ହେଲା। ପାଖରେ ଟଙ୍କା ନାହିଁ। ଆପଣ ଲୋନ୍ ନେବେ। ଲୋନ୍ ନେଲେ ଆପଣଙ୍କ ସବୁ ପ୍ଲାନିଂ ଫେଲ୍। ଇମର୍ଜେନ୍ସି ଫଣ୍ଡ ହେଉଛି ଆପଣଙ୍କ ଆର୍ଥିକ ଢାଲ। ଏହା ରହିଲେ ଆପଣଙ୍କ ମାଇଣ୍ଡସେଟ୍ ସ୍ଥିର ରହିବ। ଆଲବର୍ଟ ଆଇନଷ୍ଟାଇନ କହିଥିଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ଚକ୍ରବୃଦ୍ଧି ସୁଧକୁ ବୁଝିବା ପାଇଁ ଗଣିତର ଦରକାର ନାହିଁ, କେବଳ ଧୈର୍ଯ୍ୟର ଦରକାର। ଆପଣଙ୍କ ଟଙ୍କା ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରିବ, ଯେତେବେଳେ ଆପଣ ଏହାକୁ ଖର୍ଚ୍ଚ ନ କରି ସମୟ ଦେବେ। ଏହା ଗୋଟେ ବହୁତ ବଢିଆ କନସେପ୍ଟ। ଯଦି ଆପଣ ଏହି ଅଷ୍ଟମ ଆଶ୍ଚର୍ଯ୍ୟ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି। ମୁଁ ଆପଣଙ୍କ ପାଇଁ ବେଷ୍ଟ ଭିଡିଓଟିଏ ଆଣିବି। ବର୍ତ୍ତମାନ ସେ ସିକ୍ରେଟ ମ୍ୟାଜିକ୍ ମ୍ୟାଥ୍ ଟ୍ରିକ୍, ଯାହା ପାଇଁ ଆପଣ ଅପେକ୍ଷା କରିଥିଲେ। ଏହା କୌଣସି ଯାଦୁ ନୁହେଁ। ଏହା ହେଉଛି 50-30-20 ରୁଲ୍, ଯାହା ବଡ଼ ବଡ଼ କୋଟିପତି ମାନେ ବ୍ୟବହାର କରନ୍ତି। ଆପଣଙ୍କର ପୁରା ଦରମାକୁ ଏହି ତିନୋଟି ବାଲ୍ଟିରେ ବାଣ୍ଟି ଦିଅନ୍ତୁ। ପ୍ରଥମ ହେଲା 50%, ଯେଉଁଟା ଆମର ପୁରା ନିହାତି ଆବଶ୍ୟକ। ଏଇଟା ଆପଣଙ୍କ ଘର ଭଡ଼ା, ରାସନ, ବିଜୁଳି ବିଲ୍ ଏବଂ ବସ୍ ଭଡ଼ା। ଏହା ଆପଣଙ୍କୁ ବଞ୍ଚାଇ ରଖିବାରେ ଖର୍ଚ୍ଚ। ଦ୍ୱିତୀୟଟି ହେଲା 30%, ଯେଉଁଟା କି ଆପଣଙ୍କ ଚାହିଦା ଅଟେ। ଏଇଟା ଆପଣଙ୍କ ମଜାମସ୍ତି, ବାହାରେ ଖାଇବା, ଫିଲ୍ମ ଦେଖିବା କିମ୍ବା ସପିଂ। ଏହାକୁ ବନ୍ଦ କରିବାକୁ ମୁଁ କହୁନି, କିନ୍ତୁ ଏହା 30%ରୁ ଅଧିକ ହେବା ଉଚିତ ନୁହେଁ। ତୃତୀୟଟି ହେଲା 20%, ଯେଉଁଟା କି ଆପଣଙ୍କର ଭବିଷ୍ୟତ। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପଇସା ଖର୍ଚ୍ଚ କରିବା ପୂର୍ବରୁ ପ୍ରଥମେ ହିଁ ସେଭ୍ କରନ୍ତୁ କିମ୍ବା ଇନଭେଷ୍ଟ କରନ୍ତୁ। ଯଦି ଆପଣ ଆଜିଠାରୁ ହିଁ 20%କୁ ଫିକ୍ସ ଡିପୋଜିଟ୍ ବା ଏସ୍ଆଇପି ରେ ଲଗାଇବା ଆରମ୍ଭ କରୁଛନ୍ତି, ତାହେଲେ ଆପଣ 90% ଲୋକଙ୍କ ଠାରୁ ଆଗରେ ଅଛନ୍ତି। ମନେ ରଖନ୍ତୁ, ଧନୀ ହେବା ପାଇଁ ଅଧିକ ଟଙ୍କା ରୋଜଗାର କରିବା ଦରକାର ନାହିଁ, ବରଂ ଥିବା ଟଙ୍କାକୁ ସଠିକ ଭାବେ ପରିଚାଳନା କରିବା ଦରକାର। ଆଜିଠୁ ଆପଣ କେତେ ପରସେଣ୍ଟ ସେଭ୍ କରିବେ, କମେଣ୍ଟରେ ଲେଖି ଜଣାନ୍ତୁ। ଟଙ୍କା କେବଳ କାଗଜ ନୁହେଁ, ଏହା ଆପଣଙ୍କ ସମୟ। ଆପଣଙ୍କ ସମୟକୁ ସମ୍ମାନ ଦିଅନ୍ତୁ। ଯଦି ଆପଣ ଏହି ଭିଡିଓରୁ ଗୋଟିଏ ବି ଜିନିଷ ଶିଖିଲେ, ତାହେଲେ ବୁଦ୍ଧିଆର ଅର୍ଥନୀତିକୁ ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଏଠାରେ ମିଶିକି ଆର୍ଥିକ ସ୍ୱାଧୀନତା ଆଡ଼କୁ ଯାତ୍ରା କରିବା। ଏବଂ ହଁ, ଆପଣ ଏମିତି କେଉଁ ମହଙ୍ଗା ଜିନିଷ କିଣିଲେ ଯାହାର ଆବଶ୍ୟକତା ନଥିଲା? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ମୁଁ ପଢ଼ିବାକୁ ଚାହେଁ।